ନମସ୍କାର ଆଜି ଆମେ ୟୁଟ୍ୟୁବ ଭିଡ଼ିଓ ମାଧ୍ୟମରେ ଜାଣିବା ନିଷ୍ଠା ଟ୍ରେନିଂର ଯେଉଁ ମଡ଼ୁଲ୍ ଇଲେଭେନ୍ ସର୍ଟ କି ନଟ୍ସ ବା ବ୍ରିଫ୍ ନଟ୍ ଭାଷା ଶୈକ୍ଷିକ ଶାସ୍ତ୍ରର ଆମେ ଆଲୋଚନା କରିବା ଏଇଠି ଆମେ ଜାଣିବା ଭାଷା ଶୈକ୍ଷିକ ଶାସ୍ତ୍ରରେ ଆମର ଯେଉଁ କୋର୍ସଟି ଆମେ ମଡ଼ୁଲ୍ଟି ଅଛି ମଡ଼ୁଲର ସଂକ୍ଷେପରେ ଏହାକୁ ପ୍ରସ୍ତୁତ କରାଯାଇଛି ଏବଂ ଯେଉଁଟାକି ଆମର ଜାଣିବାର ଆବଶ୍ୟକତା ରହିଛି ଏବଂ ତା ସହିତ ଆମର ଯେଉଁ ଜାନୁଆରୀ ଫେବୃଆରୀ ମାସରେ ଫାଇନାଲ୍ ମେରିଟ୍ ଏକ୍ଜାମିନେସନ୍ ହେବ ଏ ନୋଟ୍ଟି ଆମ ପାଖରେ ରଖିଲେ ସୁନିଶ୍ଚିତ ଭାବରେ ସହାୟତା ହେବ ତେବେ ବନ୍ଧୁଗଣ ଆମେ ଜାଣିବା ଭାଷା ଶୈକ୍ଷିକ ଶାସ୍ତ୍ରର ପ୍ରସଙ୍ଗ ରୂପରେଖ କ'ଣ ରହିଛି ଏଇଠି ମୁଁ ଆପଣମାନଙ୍କୁ କହି ରଖୁଛି ଯେ ଭାଷା ଶିକ୍ଷଣ ଶିକ୍ଷାଦାନର ଭାଷାର ଗୁରୁତ୍ୱ ଭାରତରେ ଭାଷା ଶିକ୍ଷଣ ଶିକ୍ଷାଦାନ ପରିସ୍ଥିତି ଓ ନୀତି ତିନି ଭାଷା ଶିକ୍ଷଣ ନୀତି ଏବଂ ବହୁ ଭାଷୀ ପରିସ୍ଥିତି ଦେଇ ଭାରତର ଶିକ୍ଷାଦାନ ଚଳଣି ରହିଥାଏ ଏବଂ ଯେକୌଣସି ଭାଷାକୁ ପ୍ରଥମ ଭାଷା ଦ୍ୱିତୀୟ ଭାଷା ଏବଂ ତୃତୀୟ ତୃତୀୟ ଭାଷା ରୂପରେ ପଢ଼ାଇବା ଭାଷା ଶିକ୍ଷାଦାନର ଉଦ୍ଦେଶ୍ୟ ତଥା ଶିକ୍ଷଣ ଫଳାଫଳ ସମୂହକୁ ଜାଣିବା ଭାଷାର ଦକ୍ଷତା ଭାଷାର ଦକ୍ଷତା ଅର୍ଥାତ୍ ଶ୍ରବଣ ହୋଇପାରେ କଥନ ହୋଇପାରେ ପଠନ ହୋଇପାରେ ଲିଖନ ବ୍ୟାକରଣ ଶବ୍ଦ ଭଣ୍ଡାର ଏବଂ ସାହିତ୍ୟିକ ଲେଖାର বৰ্ণনা হৈ পাৰে ভাষা শিক্ষণৰ মানলন তাৰ প্ৰক্ৰিয়া ধাৰাবাহিক আকলন হৈ পাৰে সহপাঠী আকলন হৈ পাৰে সৌ আকলন হৈ পাৰে শিক্ষণ ফলাফল আলোচনা হৈ পাৰে ভাষা শিক্ষণ মাধ্যমেৰে বিভিন্ন জাতীয় তথা শৈক্ষিক বিষয় প্ৰত্যেদনশীলতা ৰখিব যথা লিংগগত প্ৰভেদ বিচে স্বতন্ত্ৰ আৱশ্যকতা থকা শিক্ষাৰ্থী বহুভাষী পাৰিস্থিতি ভাষাৰে বিধতা অন্তৰ্নিবেশী পৰিস্থিতি ଆମେ ଜାଣିବା ଶିଶୁ କିପରି ଭାଷା ଶିକ୍ଷଣ କରନ୍ତି ଭାଷା ହେଉଛି ମଣିଷ ତଥା ସମାଜର ଏକ ଅତ୍ୟାବଶ୍ୟକ ଅଙ୍ଗ ଜଣେ ଶିଶୁ ଅତି ସ୍ୱାଭାବିକ ଭାବରେ ତା'ର ଘରର ଭାଷା ମାତୃଭାଷା ଆହରଣ କରିଥାଏ ଭାଷା ଶିକ୍ଷଣ ଏକ ପ୍ରକ୍ରିୟା ଯେଉଁଥିରେ ଶିଶୁ ଉଭୟ ଅନ୍ତର୍ନିହିତ ତଥା ବାହ୍ୟ କୌଶଳ ଯଥା ପର୍ଯ୍ୟବେକ୍ଷଣ ବିଭାଗୀକରଣ ଚିନ୍ତନ ମନନ ତଥା ଏକୀକରଣ ଆଦି ମାଧ୍ୟମରେ ଭାଷା ଶିଖୁଥାଏ ଏବଂ ଇଂରାଜୀ ଭାଷାକୁ ଦ୍ୱିତୀୟ ଭାଷା କୁହାଯାଏ ଏଇଠି ମୁଁ ଗୋଟେ କଥା କହୁଛି ଯେ ଶିଶୁମାନେ ହେଲେ ସବୁବେଳେ ଅନୁକରଣ ପ୍ରିୟ ଆଉ ବଡ଼ମାନେ ବା ଅନ୍ୟମାନେ ଯେଭଳି ଭାବରେ ଚାଲିଚଳନ ଅନୁକରଣ କରିବେ ତାକୁ ସେମାନେ ସେହି ରୂପରେ ନେବେ ବା ତାକୁ ଅନୁକରଣ କରି ତାକୁ ସେମାନେ ପ୍ରତିପାଦନ କରିବେ ତେବେ ଭାଷା ଶିକ୍ଷଣର ମୌଳିକ ତଥ୍ୟ ଗୁଡ଼ିକ ହେଲା ଭାଷାର ପ୍ରକୃତି ଶିକ୍ଷଣର ଭାଷାର ଭୂମିକା ଏକ ସମ୍ବଳ ଅଥବା ଉପାୟ ଭାବରେ ବହୁଭାଷୀ ପରିସ୍ଥିତି ଭାଷା ଶିକ୍ଷଣ ପାଇଁ ନୀତି ଭାରତୀୟ ପରିସ୍ଥିତିରେ ଭାଷା ଧାରଣ ବୁଝିବାର ସାହାଯ୍ୟ କରିଥାଏ ତେବେ ଏଇଠି ଆମେ କହି ରଖିବା ବହୁଭାଷୀ ପରିସ୍ଥିତି ମଲ୍ଟି ଲେଙ୍ଗୁଆଲୋଜିମ୍ ଯେଉଁ ସମସ୍ୟାଟି ଆମ ବିଦ୍ୟାଳୟମାନଙ୍କରେ ରହୁଛି ଆମେ ବିଭିନ୍ନ ଭାଷାଭାଷୀର ପିଲାଙ୍କୁ ପାଉଛି ମଲ୍ଟି ଲେଙ୍ଗୁଆଲୋଜିମ୍ তে বহুভাষী পাৰ্থিতি এক স্বাভাৱিক অৱস্থা যা সকাৰক ভাৱেৰে পিলা মানৰ জ্ঞানত্মক নমনীয়তা শিক্ষণৰ উপলব্ধ সৈতে জড়িত হৈ থাকে সাম্প্ৰতিক গৱেষণা মধ্য যে দ্বি ভাষী বহুভাষী শিক্ষাদান পাৰ্থিতি পিলা মানৰ জ্ঞানকু বিক্ষণ উপলব্ধ হাচলৰে সহায়ক হৈ থাকে এতিয়া দুইটি বা অধিক ভাষা জাতি পিলা মান শিক্ষণ ক্ষেত্ৰৰে সৃজনশীল সামাজিকভাৱে ବେଶ୍ ସହିଷ୍ଣୁ ହୋଇଥାନ୍ତି ଏବଂ ତାଙ୍କର ଜ୍ଞାନର ମାର୍ଗଦର୍ଶ ମଧ୍ୟ ଅଧିକା ହୋଇଥାଏ ଭାଷାକୁ ପ୍ରଥମ ଦ୍ୱିତୀୟ ତୃତୀୟ ଭାଷାରେ କିଭଳି ଭାବରେ ଶିଖିବେ ଯେଉଁଟାକି ଆମ ଲର୍ଣ୍ଣିଂ ଲାଙ୍ଗୁଏଜ ଫାଷ୍ଟ ସେକେଣ୍ଡ ଆଣ୍ଡ ଥାର୍ଡ଼ ଲାଙ୍ଗୁଏଜ୍ ଆମେ କହୁଛୁ ଶିଶୁମାନେ ସେମାନଙ୍କ ପ୍ରଥମ ଭାଷା ସହିତ ବିଦ୍ୟାଳୟକୁ ଆସିଥାନ୍ତି ଏବଂ ଏହାପରେ ସେମାନେ ଦ୍ୱିତୀୟ ଏବଂ ତୃତୀୟ ଭାଷା ଶିଖନ୍ତି ପ୍ରଥମ ଭାଷା ହେଉଛି ସିଏ ମା घरे सि जो भाषाको शिखु प्रथम भाषा सहित आम विद्यालयको पिले आसु द्वितीय भाषा ए भाषा आमे जो आसु मदर टङ् मदर लाङ्गुएज जोडा केकेन्ड ल्याङज आमेछु इङराजी नउछु विभिन्न भाषाभाषी तृतीय संस्कृत जो प्रथम भाषा भाषा भिन्न সেটা এবং প্রথম দ্বিতীয় তৃতীয় ভাষা শিক্ষণর পদ্ধতি ভিন্ন হয়ে পারে কিন্তু সেগুড়িকর উৎকৃষ্ট বিনিময় পরিস্থিতির নিবেশর আবশ্যক করে থাকে ভিন্ন হলে মধ্য সেজরে তাকু গ্রহণ করে থাকে পাঠ্যক্রম ও ভাষা শিক্ষণ ক্ষেত্রের ভাষা শিক্ষণর প্রাথমিকতা লাঙ্গুয়েজ এক্রস দি করিম প্রমোটিং সটেন এন্ড লাঙ্গুয়েজেস ইন লর্নিংস জনে শিক্ষক প্রথমে ভাষা শিক্ষক বা তার জনে শিক্ষক বন্ধু এবং প্রত্যেক বিষয় পাই ভাষার আবশ্যকতা রয়েছে তেমন পাঠ্যক্রমের শিক্ষার্থী মান ভাষা দক্ষতা অভিবৃদ্ধি হয়েপার বিজ্ঞান কুতু সামাজিক পাঠ কুয়ু গণিত এবং অন্যান্য বিষয় পড়া বেড়ে ভাষা শিক্ষণ হয়ে থাকে শিক্ষার্থী ভাষা শিক্ষা আধার হচ্ছে শব্দ এবং শব্দর প্রবাহ অর্থ বুঝাইবার আবশ্যকতা পড়ে থাকে ଆମେ ଜାଣିବା ପାଠ୍ୟକ୍ରମ ପ୍ରତ୍ୟାଶା ପାଠ୍ୟକ୍ରମ ପ୍ରତ୍ୟାଶା ହେଉଛି ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାର୍ଥୀମାନେ କ'ଣ କରନ୍ତି ଅନ୍ୟର କଥାକୁ ଆଗ୍ରହ ସହିତ ମନ ଦେଇ ଶୁଣିବା ନିଜ ଅନୁଭୂତି ଆତ୍ମବିଶ୍ୱାସର ସହିତ ସରଳ ଭାବରେ କହିବା ଏବଂ ଭିନ୍ନ ଭିନ୍ନ ପ୍ରସଙ୍ଗରେ ନିଜର କଥାକୁ ବ୍ୟକ୍ତ କରିବା ପାଇଁ ଚେଷ୍ଟା କରିବା କହିବା ସାଙ୍କେତିକ ଭାଷା ଦ୍ୱାରା ବା ଅଭିନୟ ମାଧ୍ୟମରେ ସ୍ତର ଅନୁଯାୟୀ ଗପ କହିବା ଆଦି ଶୁଣିବାର ଆଗ୍ରହ ରଖିବା ସେଗୁଡ଼ିକ ଆନନ୍ଦର ସହିତ ଶୁଣିବା ଏବଂ କହିବାର ସେମାନେ ଅଙ୍ଗ ଭଙ୍ଗିବା ସେମାନେ ତାକୁ ଭିନ୍ନ ରୂପରେ ବା ଯେଉଁଟାକ କୁହାଯାଉଛି ଆକ୍ଟିଂ ରୂପରେ ମଧ୍ୟ ସେମାନେ ତାକୁ ପରିପ୍ରକାଶ କରିଥାନ୍ତି ସ୍ତର ଅନୁଯାୟୀ ଗପ କହିବା ଆଦି ଶୁଣିବାରେ ଆଗ୍ରହ ରଖିବା ସେଗୁଡ଼ିକ ଆନନ୍ଦର ସହିତ ଶୁଣିବେ ଏବଂ କହିବେ ମଧ୍ୟ किंतु उच्च प्राथमिक स्तर शेष हेप शिक्षाथी कि भाषा व्यक्ति वस्तु स्थान विषय आदि को विश्लेषण गरिपोगिक व्याख्याकरण सहित से व्याख्या को आत्मविश्वास एवं एउटा सृजनशीलता एवं परिप्रकाश को से भिन्न भंगी बाघभङ्गी मध्य परिप्रकाश से सृजनात्मक ढंग ढङ्गले भाषार प्रकाश प्रकाशभङीको सिखि बुझि पारु ପ୍ରଥମ ଭାଷା ମାତୃଭାଷା ଶିକ୍ଷଣ ପାଠ୍ୟକ୍ରମ ଶିକ୍ଷଣ ସାମଗ୍ରୀ ପିଲାମାନଙ୍କ ସହିତ ପରିଚିତ ଯେଉଁଟାକି ପ୍ରମାଣ ଟିକେ ଅଥେଣ୍ଟିକ୍ ହୋଇଥିବ ପିଲାମାନଙ୍କ ଭିତରେ ଏହାକୁ ବହୁଳ ବ୍ୟବହାର ଥିବ ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ ଲେଖାଗୁଡ଼ିକ ଅର୍ଥପୂର୍ଣ୍ଣ ଏବଂ ପ୍ରାସଙ୍ଗକିତ ହୋଇଥିବ ଏବଂ ଦ୍ୱିତୀୟ ଶିକ୍ଷଣ ହେଉଛି ପିଲାମାନଙ୍କୁ ପ୍ରଥମେ ଭାଷା ସହିତ ପରିଚିତ କରିବାକୁ ପଡ଼ିବ ଏବଂ ପରେ ଭାଷାର କ୍ଲିଷ୍ଟ ଦକ୍ଷତା ଆଡ଼କୁ ନେବା ପାଇଁ ପଡ଼ିବ ଏବଂ ପରେ ଭାଷାର କ୍ଲିଷ୍ଟ ଦକ୍ଷତା ଆଡ଼କୁ ନେଇ ଉଭୟ କ୍ଷେତ୍ରରେ ଗୋଟିଏ ଭାଷା ଅନ୍ୟ ଭାଷାକୁ ଆହରଣ କରିବାରେ ସହଜ ହୋଇଥାଏ ଶିକ୍ଷା କରିବାରେ ସହାୟକ ମଧ୍ୟ ତାଙ୍କୁ ସେ ଅର୍ଥାତ୍ ଶିକ୍ଷା ଗ୍ରହଣ କରିବାରେ ସହାୟକ ହୋଇଥାଏ ଆମେ ଜାଣିବା ତେବେ ପଠନ ଦକ୍ଷତା ଯେଉଁଗୁଡ଼ାକ ରିଡ଼ିଙ୍ଗ ପଠନ ହେଉଛି ଶିକ୍ଷାର୍ଥୀ ଓ ପାଠ ଭିତରେ ଏକ ପ୍ରକ୍ରିୟା ଯାହା ପିଲାମାନଙ୍କର ପାଠଟିକୁ ବୁଝିବାରେ ସମର୍ଥ ହୋଇଥାନ୍ତି ଏବଂ ଗୋଟିଏ ପାଠରେ ଥିବା ଅକ୍ଷର ଶବ୍ଦ ବାକ୍ୟ ଅନୁଚ୍ଛେଦର ଅର୍ଥ ବାହାର କରିବାରେ ସହାୟକ ହୁଅନ୍ତି ଲିଖନ ପ୍ରଣାଳୀ କ'ଣ ରାଇଟିଂ ଲିଖନ ଆମର ଭାବନା ଚିନ୍ତାଧାରା ପ୍ରକାଶ କରିବାରେ ସାହାଯ୍ୟ କରେ ନିଜର ଭାବନା ଏବଂ ଧାରଣାକୁ କ'ଣ ହେବ କାଗଜ କଲମରେ ଲେଖିଦେଲେ ତାହା ଲିଖନ ହୋଇଯାଇନାହିଁ ଲିଖନର ସପାନ ଗୁଡ଼ିକ ହେଲା ଲିଖନ ପାଇଁ ଯୋଜନା ପ୍ଲାନିଂ କରିବା ପାଇଁ ପଡ଼ିବ ପ୍ରଥମ ଲିଖନ ଯେଉଁଟା ଡ୍ରାଫ୍ଟିଂ କରିବା ପାଇଁ ପଡ଼ିବ ପୁନଃ ନିରୀକ୍ଷଣ ଯଦି ରିଭାଇଜିଙ୍ଗ୍ କରିବା ପାଇଁ ପଡ଼ିବ ସମୀକ୍ଷା ଏଡ଼ିଟିଂ କରିବା ପାଇଁ ପଡ଼ିବ ପୁନର୍ଲେଖନ ରିରାଇଟିଂ କରିବା ପାଇଁ ପଡ଼ିବ ପିଲାମାନଙ୍କର ଲିଖନ ଦକ୍ଷତା ବଢ଼ାଇବା ପାଇଁ ଆମକୁ ଲିଖନ ପ୍ରକ୍ରିୟା ବିଷୟରେ ଜାଣିବାକୁ ପଡ଼ିବ ଏବଂ ଲେଖନର ଉଦ୍ଦେଶ୍ୟ ହେଲା ନିଜର ଭାବନା ଧାରଣା ପାଠକୁ ବୁଝିପାରିବା ଭଳି ଭାଷାରେ ପରିପ୍ରକାଶ କରିବା ଲେଖିବା ସମୟରେ ନିମ୍ନଲିଖିତ ଦିଗ ପ୍ରତି ଦୃଷ୍ଟି ଦେବାକୁ ପଡ଼ିବ ତେବେ ଆସନ୍ତୁ ସେ ଦିଗ ଗୁଡ଼ିକ ହେଲା ସୁନ୍ଦର ହସ୍ତାକ୍ଷର শুদ্ধ অবনান বিরাম চিহ্নের উপযুক্ত ব্যবহার ব্যবহারিক ব্যাকরণ এবং উপযুক্ত সংযোজনের আবশ্যকতা রয়েছে সহিত বিভিন্ন মুখী সৃজনাতমী প্রশ্ন সি জ শব্দ ভণ্ডার যেটা ভকাবুল জাঁব এবং কে জাঁব ব্যাকরণ সম্বন্ধে কিছু জ্ঞান আহরণ করব এবং সাকলে লেখা শিক্ষাদান যা টিচিং লিটেরেসি টেকসট মধ্যে সি জাণব পদ্য শিক্ষা দান টিচিং পইট্ৰি সেই সম্বন্ধেৰে মতে সেই কিছু জ্ঞান আহৰণ কৰে তাৰপিছত টিচৰ্ছ ফ্ৰেণ্ড মোৰ এইভাৱে সবুবে এজুকেচনা ভিডিঅ' এজুকেচনা ইনফৰ্মেশ শিক্ষা সৈতে জড়িত বিভিন্ন প্ৰকাৰ সূচনা আপোনাৰ আমাৰ এ এজুকেচনা প্লাটফৰ্ম চেনেল মাধ্যমেৰে পাইপাৰিব এই ৰখু টিচৰ ফ্ৰেণ্ড বা বন্ধুগণ আপোনাৰ যদি মোৰ ভিডিঅ'টি লাইক কৰি নহয় লাইক কৰি দিয়া চেয়াৰ কৰি নাহি যদি সাংস্কৃতিক সৈতে চেয়াৰ কৰিবলন্ত আৰু যদি সবসক্ৰাইব বৰ্তমান সদ্ধা বি কৰি নাহি কৰি দিয়া এই ৰখুচি টিচৰ ফ্ৰেণ্ড আপোনালোকৰ এই মডুল টি পাইপাই যি চৰ্ট কিন এই মই বনাই ইয়াক আপোনাৰ মানে মোৰ ডেছক্ৰিপশন লিংক অঁ ইয়াক আপোনাৰ ডাউনলোড কৰি পাৰিব যোনকে আপোনাৰ ভৱিষ্যতৰে কামৰে লাগিব এতিয়া সংক্ষিপ্তৰে বনাহিছে আৰু যোন ফাইনাল মেৰিট টেষ্ট আপোনাৰ চাৰ্টিফিকেট মেৰিটা হ'ব ফেব্ৰুৱাৰী বা জানুৱাৰী ফেব্ৰুৱাৰীৰে ইশ্চিত ভাৱে আপোনাৰ সহায়ক হ'ব তাৰ